ମାଲକାନଗିରି ରେ କୋରକୁଣ୍ଡା ବ୍ଲକ କାମ୍ବଡ଼ା ପଞ୍ଚାୟତ କଷାଗୁଡ଼ା ଗ୍ରାମରେ ଇର୍ମା ପଡ଼ିଆମୀଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିଥିଲା। ଆଜ୍ଞା ଆପଣ ଦେଖନ୍ତୁ ତାର ଅବସ୍ଥା କି ପରିମାଣରେ ଅଛି। ଏଇଟା କି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାଟମଣା ହେଉଛି। ଏଇଟା ପ୍ରଧାନମନ୍ତ୍ରୀ ଓଡ଼ିଶାର ବିଜେପି ସରକାରଙ୍କୁ ଦେଖିବା କଥା, ଓଡ଼ିଶାର ବିଜେପି ପାର୍ଟିଙ୍କୁ ଦେଖିବା କଥା। ଦେଖନ୍ତୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାଟମଣା କେମିତି ହେଉଛନ୍ତି, ଏ କାମ ଗୁଡ଼ାକରେ ବିଲ୍ କେମିତି ହେଇଯାଉଛି, ଏଇଟା ଗୋଟେ ସାଧାରଣର ପ୍ରଶ୍ନବାଚୀ। ଆପଣ ଦେଖନ୍ତୁ ଆର କିଛି ଅଛି କି ଆପଣ ଦେଖିପାରିବେ। ଆଜ୍ଞା ଆପଣ ଦେଖିଦିଅନ୍ତୁ କିଛି ଆର ଅଛି କି, ଆପଣ ଦେଖନ୍ତୁ କିଛି ଅଛି କି। ଏଠି ତଳେ ଦେଖନ୍ତୁ କିଛି ଫ୍ଲୋରିଂ ବି ନାହିଁ। ଆପଣ ଏ ରୁମ୍ଟାକୁ ବି ଦେଖିପାରିବେ। ଦେଖନ୍ତୁ ଅବସ୍ଥା ଏଠି ଦେଖନ୍ତୁ ଆର ବି ଦେଖି ଦିଅନ୍ତୁ। ଦେଖନ୍ତୁ ଉପରେ କି ପରିମାଣରେ ହରିଲୁଟ୍ କରୁଛନ୍ତି ବିଜେପି ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ। ଆପଣ ଦେଖିପାରିବେ ଏହାର ଗୋଟେ ନଗ୍ନ ଚିତ୍ରକୁ। ଗୋଟେ ଗରିବ ଲୋକ ବହୁତ କଷ୍ଟରେ ଗୋଟେ ଘର ପାଉଛି, କିନ୍ତୁ ଏ ଘରକୁ ତଦାରଖ ନ କରିକି ବିଲ୍ ହେଇଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାଟମଣାକୁ ଦେଖନ୍ତୁ। ବିଜେପି ସରକାର ଢିଣ୍ଡରା ପିଟୁଛନ୍ତି ଗରିବଙ୍କର କଲ୍ୟାଣ। ଦେଖନ୍ତୁ କେମିତି କଲ୍ୟାଣ କରିଛନ୍ତି, ଆପଣମାନେ ଦେଖିପାରିବେ। ଧନ୍ୟବାଦ।